କଟକ ଜିଲ୍ଲା ନିଆଳିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ଓ ଏଡ୍ ଇଣ୍ଡିଆ ସହଯୋଗରେ ମହାମାରୀ କରୋନା ଭାଇରସ ସମ୍ପର୍କିତ ସଚେତନତା ଓ ରିଲିଫ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଡସପୁରର ଆଦିବାସୀ ବସ୍ତିରେ 20ରୁ ଉର୍ଦ୍ଧ ପରିବାରକୁ ସଂଗଠନ ତରଫରୁ ଖାଦ୍ୟ ସାମଗ୍ରୀ ଯଥା ଚୁଡ଼ା, ଚାଉଳ, ଡାଲି, ତେଲ, ବିସ୍କୁଟ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ଦିଆସିଲ, ସାବୁନ, ସାନିଟାଇଜର ଆଦି ପ୍ରଦାନ କରାଯାଇଛି। କଟକ ଜିଲ୍ଲା ଅଡସପୁରରୁ ସିଟିଜେନ୍ ଜର୍ନାଲିଷ୍ଟ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ପ୍ରାଚୀ ଟିଭି।